7 ନମ୍ବର ଜିଲ୍ଲା ପରିଷଦ ଆସନର ବିଭିନ୍ନ ଗ୍ରାମରେ ଘର ଘର ବୁଲି ଭୋଟ ଭିକ୍ଷା କଲେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ବୌଦ୍ଧ ଜିଲ୍ଲାର 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଶ୍ୱଜିତ ମିଶ୍ର ଆଜି 7 ନମ୍ବର ଜିଲ୍ଲା ପରିଷଦ ଆସନର ବିଭିନ୍ନ ଗାଁକୁ ଗାଁ ଯାଇ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ହାତରେ ପୁସିଂ କାର୍ଡ ଧରି ଘର ଘର ବୁଲି ଭୋଟରଙ୍କୁ ପୁସିଂ କାର୍ଡ ପ୍ରଦାନ କରିବା ସହିତ ଭୋଟ ଦେବା ପାଇଁ କହିଛନ୍ତି। ତେବେ ବିଶ୍ୱଜିତ ମିଶ୍ର ପୂର୍ବରୁ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ